ଯେମିତି ବ୍ୟାଙ୍କରେ ଏଟିଏମ୍ କାର୍ଡ଼ ମଙ୍ଗେଇଲା ଭଳିଆ ଯାଉଛନ୍ତି, ସେମିତି ଯେଉଁ ଡାକ୍ତରଖାନା ଯିବେ ସେ ସୁବିଧା ପାଇବେ। ସେ ଦୁଃଖ ଆଜି ଦୂର ହେଇଛି, ଯେଉଁଥିରେ ଘରେ କାନ୍ଦ ବବାଳି ପଡ଼ି ଯାଉଥିଲା, ହାର୍ଟ ବେମାରୀ ହେଲେ, କିଡ଼ନି ହେଲେ, କ୍ୟାନ୍ସର ହେଲେ, ଟଙ୍କା କୋଉଠୁ ଆଣିବ? ମଧ୍ୟବିତ୍ତ ଲୋକ ବି କାନ୍ଦୁଥିଲେ, ଗରିବଙ୍କ କଥା ଛାଡ଼। କିନ୍ତୁ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଆଜି ସେ ପରିବର୍ତ୍ତନ ଆଣିଦେଇଛି। ତେଣୁ ଏହାକୁ ଆଣିଛି ନବୀନ ସରକାର। ଲୋକ ଅନେକ ଆସିବେ ଯିବେ, ନିର୍ବାଚନ ବେଳେ ଏଇଠି କାନପୁର କଲେଜରେ ମନେ ପକାନ୍ତୁ, ହାଇସ୍କୁଲରେ ଭୁବନେଶ୍ୱର ବିଦ୍ୟାପୀଠରେ ଯେତେବେଳେ କୋଭିଡ ହେଲା, ଲୋକଙ୍କୁ କେମିତି ସଂକ୍ରମଣ ନ ହଉ, ଆମ ପ୍ରବାସୀ ଯୋଉ ଭାଇମାନେ ଆସୁଛନ୍ତି ଶ୍ରମିକ, ସେମାନଙ୍କୁ କିଭଳି ରଖିବା, ତା ଦେହରେ ଚିକିତ୍ସା କରିବା, ତାଙ୍କୁ ଛାଡ଼ିବା, ଲୋକଙ୍କୁ କିଭଳି ନ ବ୍ୟାପିବ, ସେଇଥିପାଇଁ ତାର କେନ୍ଦ୍ର କରାଯାଇଥିଲା। ମୁଁ ଆସୁଥିଲି ସେତେବେଳେ, ଅନ୍ୟ ଦଳର ଭାଇମାନେ କେହି ଦେଖା ନଥିଲେ। ଗମା ପୁନେଇ ବର୍ଷକୁ କେତେ ଥର ଆସେ ଗମା ପୁନେଇ ଥରେ, ଏମାନଙ୍କ ପାଇଁ ପାଞ୍ଚ ବର୍ଷରେ ଥରେ ଆସେ, କେବଳ ଭୋଟ ବେଳେ ଆସନ୍ତି, ଅନ୍ୟ ବେଳେ ଦେଖା ନଥାନ୍ତି, ଅନ୍ୟ ବେଳେ ତାଙ୍କ ଧନ୍ଦାରେ ଥାନ୍ତି। ତେଣୁ ଲୋକଙ୍କର ସୁଖରେ ଦୁଃଖରେ, ଜାନିରେ ଯାତ୍ରାରେ ମୁଁ ଅଛି ଆପଣଙ୍କ ସାଙ୍ଗରେ, ଆମ ସାଥିମାନେ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ସଭାପତି ମାନେ କହୁଥିଲେ ସେମାନେ ସେ ଯୋଗୁଁ ଅଛନ୍ତି, ମା ମାନେ ଅଛନ୍ତି, ଏକାକାରେ ହିଁ ଆମେ ଅଛେ, ଗୋଟିଏ ପରିବାର, ଶଙ୍ଖ ଚିହ୍ନର ପରିବାର, ବିଜୁ ପଟ୍ଟନାୟକ ନାଁରେ ଯୋଉ ଦଳ, ସେ ଦଳର ପରିବାର। ଏବଂ ତାର ପ୍ରାର୍ଥୀ ଭାବରେ ପୁଣି ଆପଣଙ୍କର ମୁଁ ପ୍ରାର୍ଥୀ ବିଧାନସଭାରେ, ଏବଂ ଡକ୍ଟର ସନ୍ତୃପ୍ତ ମିଶ୍ର ଜଣେ ଉଚ୍ଚ ଶିକ୍ଷିତ ଯୁବକ, ଯିଏକି ତାଙ୍କର ଅଭିଜ୍ଞତା ରହିଛି ଏମ୍ପି ଭାବରେ। ତେଣୁ ଦୁଇଟା ବାକ୍ସ, ଗୋଟେ ମତେ ଶଙ୍ଖ ଚିହ୍ନରେ, ଆଉ ଗୋଟେ ଡକ୍ଟର ସନ୍ତୃପ୍ତ ମିଶ୍ରଙ୍କୁ, ଆଉ ଜଣେ ଭାଇନା ତାଙ୍କୁ ଶଙ୍ଖ ଚିହ୍ନରେ ଆପଣ ଆଶୀର୍ବାଦ ଦେବେ, ସଦିଚ୍ଛା ଦେବେ, ଆପଣଙ୍କର ସହଯୋଗ ଦେବେ, ଏତିକି କାମନା କରୁଛି। ଶଙ୍ଖ ଚିହ୍ନ।